କିଛି ଅନୁଭୂତି କହିବାକୁ ଚାହୁଁଛି। ମାନେ ହୁଏତ ଜାଣିଥିବେ ଯେ ଇଷ୍ଟର୍ଣ୍ଣ ସାଇଡ଼୍ରେ ମାନେ ଭାରତର ପୂର୍ବ ପଟେ କେତେ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଏ, କିନ୍ତୁ ଆମେ ତ ବର୍ତ୍ତମାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛୁ, ବମ୍ବେରେ ରହିଲୁଣି 5-6 ବର୍ଷ। ମୁଁ ସେଠି ଯାହା ଦେଖିଛି, ଆମର ଏଇ ଏରିଆ ପାଖରେ ଗୋଟେ ବେଙ୍ଗଲୀ କମ୍ୟୁନିଟି ରହିଛି, ସେମାନେ ଦୁର୍ଗା ପୂଜା ବଢ଼ିଆରେ କରନ୍ତି, ଯେମିତି ଆମର ଓଡ଼ିଶାରେ ହୁଏ ସେମିତି ପୁରା ଏକ୍ଜାକ୍ଟଲି ସେଇଭଳିଆ ହୁଏ। କିନ୍ତୁ ଏଠି ବମ୍ବେରେ ଯେଉଁ ଆପାର୍ଟମେଣ୍ଟ ମାନଙ୍କରେ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜାରେ ତାଙ୍କର ମାନେ ନବରାତ୍ରି ପାଳନ କରନ୍ତି, 9ଟା ରାତିରେ ଦୁର୍ଗା ପୂଜା ଭଳି ପାଳନ କରନ୍ତି। କିନ୍ତୁ ସେଠି ସେମାନେ ଫଟୋ ରଖିକି ଦୁର୍ଗା ପୂଜା କରନ୍ତି, ଯେଉଁଟା ମୁଁ କେବେ ଲାଇଫ୍ରେ ଦେଖିନଥିଲି। ମୁଁ ସେତେବେଳେ ବି ଆମ ଓଡ଼ିଶାର ଦୁର୍ଗା ପୂଜା ଆମ ଘର ପାଖରେ ଭୁବନେଶ୍ୱରର ଦୁର୍ଗା ପୂଜା କାହାକୁ ମ୍ୟାଚ୍ ନାହିଁ। ମୁଁ ବର୍ତ୍ତମାନ ବହୁତ ମିସ୍ କରୁଛି ଘରକୁ, ଯେଉଁଠି ଦୁର୍ଗା ପୂଜା ଆମର ହୁଏ, ମୂର୍ତ୍ତି ହେଇକି ହୁଏ, ଘଟ ପୂଜା ହୁଏ, ପାଣି ଆସେ, ଯାଇକି ପାଣିରୁ ପାଣି ଆଣିକିରି ମୂର୍ତ୍ତିକୁ ଚଢ଼ାଯାଏ, ସେଇ ପାଣିରେ ଆଗ ପୂଜା ହୁଏ। ମୁଁ ଯାହା ଦେଖିଛି ସେଠି ଭୁବନେଶ୍ୱରରେ, ଆଉ ପ୍ରତିଦିନ ଦଶହରା ଦଶମୀ ଯାଏ ହିଁ ମନ୍ତ୍ର ପାଠ ଚାଲିଥାଏ, କାନ ପବିତ୍ର ହୋଇଯାଏ ଶୁଣି ଶୁଣି। ଏ ତ ଚଣ୍ଡୀ ପୂଜା ହୁଏ, ଆଉ ଅଷ୍ଟମୀ ଦିନ ତ ପ୍ରବଳ ପୂଜାର ମାତ୍ରା ବହୁତ ବଢ଼ିଯାଏ। ଆମ ଦୁର୍ଗାଙ୍କର ଦୁର୍ଗାଷ୍ଟମୀ ହେଉଛି ସବୁଠୁ ବଡ଼ ଦିନ। ଦୁର୍ଗା ପୂଜା ଭିତରେ ଅଷ୍ଟମୀ ହେଉଛି ତାଙ୍କର ସବୁଠୁ ବଡ଼ ପୂଜା। ଯେତେ ଆଉ ଦଶମୀରେ ତ ଦଶମୀ ଦିନ କିଛି ପୂଜା ହୁଏନି, ନବମୀ ଦିନ ହିଁ ବିସର୍ଜନ ହୋଇଯାଇଥାଏ। ଦଶମୀ ଦିନ ଖାଲି ଏମିତି ମାନେ ଲୋକ ଆସନ୍ତି ବୁଲିକି ଯାଆନ୍ତି, କିନ୍ତୁ ଦଶମୀ ଦିନ କିଛି ପୂଜା ନଥାଏ, ଆଗରୁ ହିଁ ବିସର୍ଜନ ହୋଇଯାଇଥାଏ। ଆଉ ରାବଣ ଦହନ କିଛି ଆମ ଘର ପାଖରେ ହେଉଥିଲା, କିନ୍ତୁ ଏବେ ଆଉ ହେଉନି। ଆଉ ମୁଁ ଯାହା ଦେଖିଛି, ଆପଣ ଦୁର୍ଗା ପୂଜାରେ କେବେ ବମ୍ବେ ଭିଜିଟ୍ କରିବେନି। ବମ୍ବେରେ କିଛି ବି ନାହିଁ, ଦୁର୍ଗା ପୂଜାରେ ଆପଣଙ୍କୁ କିଛି ବି ମିଳିବନି। ଏଇ ଦୁର୍ଗା ପୂଜା ଗୋଟେ ମାନେ ଗୋଟେ ପୂଜା ଖାଲି, ଯେଉଁଠି ମାନେ ସେମାନେ ଗରବା ନାଚୁଛନ୍ତି, ଦାଣ୍ଡିଆ ଫାଣ୍ଡିଆ ଡ୍ୟାନ୍ସ କରୁଛନ୍ତି, ଏସବୁରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ସେ ଦାଣ୍ଡିଆ ଗରବାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ମୋର ଇଣ୍ଟରେଷ୍ଟ ହେଉଛି ସେ ମନ୍ତ୍ର କାହିଁ ପଢ଼ୁନାହାନ୍ତି। ସେ ମନ୍ତ୍ରଟା ହିଁ ବହୁତ ହିଁ ମାନେ କାନକୁ ବଢ଼ିଆ ଶୁଭେ। ଆଉ ଦୁର୍ଗାଙ୍କ ମନ୍ତ୍ର ଯିଏ ଶୁଣିଥିବ, ସେ କହିବ ଦୁର୍ଗା ପୂଜା ସେ ମନ୍ତ୍ର ବିନା ହିଁ କିଛି ନୁହେଁ। ଆଉ ଭୁବନେଶ୍ୱର, ମୁଁ ମୋ ଘରର ଦୁର୍ଗା ପୂଜାକୁ ବହୁତ ମିସ୍ କରୁଛି। ଆଉ ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା, ସେଠି ବି ବହୁତ ବଢ଼ିଆ ହେଇକି ହୁଏ, ମେଳା ଫେଳା ଲାଗେ, ବଢ଼ିଆ ହୁଏ। ଆଉ ବମ୍ବେରେ ତ ଗଣେଶ ପୂଜା ବହୁତ ଫେମସ୍ ନା, ସେଥିପାଇଁ ତାଙ୍କର ଗଣେଶ ପୂଜାରେ ହିଁ ଯାହା ସେମାନେ କରିବେ କି ଯାହା କରିବେ। କିନ୍ତୁ ଦୁର୍ଗା ପୂଜା ହେଉଛି ଇଷ୍ଟର୍ଣ୍ଣ ସାଇଡ଼୍, କଲିକତା ସାଇଡ଼୍ରେ ଫେମସ୍। ତେଣୁ କଲିକତାରେ ଆପଣ ଏଇ ସମୟରେ ଭିଜିଟ୍ କଲେ ଦେଖିପାରିବେ କେତେ ପଣ୍ଡାଲ ହେଇଥିବ, କେତେ ଦୁର୍ଗା ମୂର୍ତ୍ତି ହେଇଥିବେ, ଆଉ ବହୁତ ସାଜସଜ୍ଜା ବି ହେଇଥାଏ। ମୁଁ କେବେ ଯାଇନି, ବଟ୍ ରିଅଲି ମୁଁ ଦେଖିବାକୁ ଚାହୁଁଛି କଲିକତାର କେବେ ଦୁର୍ଗା ପଣ୍ଡାଲ ମୁଁ କେବେ ବି ଦେଖିନି। କିନ୍ତୁ ଆମ ଘର ପାଖରେ ଯେଉଁଟା ହୁଏ, ମୋତେ ଲାଗେ ଦ ବେଷ୍ଟ, ବହୁତ ଭଲ ହୁଏ। ଆଉ ମୋତେ ଭଲ ବି ଲାଗେ, ନିରୋଳା ହେଇକି ଥାଏ, ମନ୍ତ୍ର ପାଠ ଚାଲିଥାଏ, ପୂଜା ଚାଲିଥାଏ, ବହୁତ ଭଲ ଲାଗେ। ମୋତେ ବହୁତ ମିସ୍ ଲାଗେ ଯେ ମୁଁ ଦୁର୍ଗା ପୂଜା ସମୟରେ ଭୁବନେଶ୍ୱରକୁ ହିଁ ମିସ୍ କରୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ଦୁର୍ଗା ପୂଜା ମଣ୍ଡପ। ଏଠି ଦୁର୍ଗାଙ୍କର ପ୍ରାୟ ଆପାର୍ଟମେଣ୍ଟରେ ଦୁର୍ଗାଙ୍କର ମୂର୍ତ୍ତି ତ ରଖାଯାଏନି, କିନ୍ତୁ ଫଟୋ ରଖି ପୂଜା କରାଯାଏ, ନବରାତ୍ରି ପୂଜା କରାଯାଏ। ଆଉ ଇଏ ହେଉଛି ସେଇ ପୂଜା ସବୁ ଥାଳି ରଖା ହେଇ ପୂଜା କରାଯାଉଛି। ଇଏ ଷ୍ଟେଜ୍ ହେଉଛି ଦାଣ୍ଡିଆ ଷ୍ଟେଜ୍, ଯେଉଁଠି ନାଚ ଗୀତ ପ୍ରୋଗ୍ରାମ୍ ହେବ, ଗରବା ନାଚ ହେବ, ଦାଣ୍ଡିଆ ଡ୍ୟାନ୍ସ ହେବ। ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି ସେମାନେ ଏଥିରେ ଭାଗ ନେଇପାରିବେ ବୋଲି ଲେଖାଯାଇଛି। ଆଉ ଇଏ ହେଉଛି ସେଇ ଷ୍ଟେଜ୍। କାଲିର ଡ୍ରେସ୍ କୋଡ଼୍ ଥିଲା ହ୍ୱାଇଟ୍, ସେଥିପାଇଁ ସମସ୍ତେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଦାଣ୍ଡିଆ ଡ୍ୟାନ୍ସ କରୁଛନ୍ତି। ମାନେ ଗରବା ଡ୍ୟାନ୍ସ କାଲିଠୁ ହିଁ ଆରମ୍ଭ ହୋଇଗଲା, କାରଣ ନବରାତ୍ରିର ପ୍ରଥମ ଦିନ। ତ